ଅସୁରକ୍ଷିତ ଶିକ୍ଷା କେନ୍ଦ୍ର, ଭଙ୍ଗା ଦଦରା ଘରେ କୁନି ପିଲାଙ୍କ ଭାଗ୍ୟ ନିର୍ମାଣ, ରାଜ୍ୟରେ ଏମିତି ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ, ଛାତରୁ ଖସୁଛି ସିମେଣ୍ଟ, ଜରି ପାଲ ତଳେ ପାଠ ପଢ଼ା। ଆଜିର ଶିଶୁ କାଲିର ଭବିଷ୍ୟତ, ପ୍ରାକ୍ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଗଢ଼ା ଯାଇଥାଏ ଭବିଷ୍ୟତର ମୂଳଦୁଆ। ରାଜ୍ୟ ସରକାର ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର ଡିଣ୍ଡିମ ପିଟି ବାହାବା ନେଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ପାଠ ପଢ଼ିବା ପାଇଁ ବାଜି ଲାଗୁଛି କୁନି ପିଲାଙ୍କ ଜୀବନ। ଭିତ୍ତିଭୂମି ଅଭାବ ଯୋଗୁଁ ଭଙ୍ଗା ଦଦରା ଘରେ ଚାଲିଛି 38 ଜଣ ଶିଶୁଙ୍କ ସ୍ମାର୍ଟ ଭବିଷ୍ୟତ ନିର୍ମାଣ। ଏହି ଦୃଶ୍ୟ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଡ଼ଗଡ଼ ବାହିଲି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ସେଣ୍ଟର ତ ଏଇଟା ଦେଖୁଛନ୍ ଆପଣ ମାନେ, ଖୋପ ଅବସ୍ଥା ହେଇଛି, ଆରୁ ବର୍ଷା ଦିନ ଛାତରୁ ପେନ୍ ବି ଗଲ୍ସି, ଆରୁ ଛୁଆମାନ୍କେ ଆମେ ପଠାବାର୍କେ ଡର ବି ଲାଗ୍ସି। ଆମ୍କେ ଆମେ ଭଲ୍ସେ ଛୁଆମାନ୍କେ ନି ବି ପଠଉଁ, ଦିନେ ଲେଖା ପଠାସୁଁ, ଆର୍ ବେଶୀ ବର୍ଷା ହେଲେ ନି ପଠଉଁ। ଆର୍ ସେଥିର ଲାଗି ଆମେ ବିଡ଼ିଓ ଆଜ୍ଞାକେ ବି କହିଛୁଁ, ଆରୁ CDPO ବି ଖବର ଦେଇଥିଲୁ, ସରପଞ୍ଚକେ ବି ଦେଖେଇଛୁଁ, କେନ୍ ବି କଥା ନି ଶୁଣବାର୍, 2 ବର୍ଷ ହେଲାଣି ମୁଇଁ କହିଛେ ସବୁ କଥା। ନାଇଁ ନାଇଁ ସେଟା ଏବେ ଆମେ ତ ଯୋଉ ବିପଦ ସଂକୁଲ ଅଙ୍ଗନବାଡ଼ି ସେଣ୍ଟର ଲିଷ୍ଟ ଗୁଡ଼ାକ ଆମେ ରେଡି କରିଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ ତାଙ୍କେ ରିପେୟରିଂ ଲାଗି, ଆଉ ବିଡ଼ିଓ ସାଙ୍ଗେ କଥାବାର୍ତ୍ତା କରୁଛୁ, କଲେକ୍ଟର ସାର୍ଙ୍କୁ ମିଟିଂରେ ଆମେ କହିଛୁ, ଆଉ ସେଟା ଏବେ କିନ୍ତୁ ଫିଲହାଲ ଯେହେତୁ ସେଟା ବିପଦ ସଂକୁଲ ହେଇଯାଇଛି ଛୁଆମାନଙ୍କ ଲାଗି ଅସୁବିଧା, ତ ଫିଲହାଲ କୌଣସି ବି ସେମାନେ ଗାଁରେ ଗୋଟେ ଭଲ ଘର ଖୋଜିବେ, ଆଉ ସେଟା ଛୁଆମାନଙ୍କୁ ନେଇକି ସେଠି ସିଫ୍ଟ ହେବେ। କେବଳ ନୂଆପଡ଼ା ନୁହେଁ ଏପରି ଦୃଶ୍ୟ ସାରା ରାଜ୍ୟରେ, କେନ୍ଦୁଝର ଜିଲ୍ଲା ପାଟନାରେ ବର୍ଷ ବର୍ଷ ଧରି ଚାଲିଛି ବିନା ଗୃହରେ ଅଙ୍ଗନବାଡ଼ି କେନ୍ଦ୍ର, କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ପୁରୁଣା ଭଙ୍ଗା ଦଦରା ଘରେ ଅତି ବିପଜ୍ଜନକ ସ୍ଥିତିରେ ପାଠ ପଢ଼ୁଛନ୍ତି ଶିଶୁ। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ମୁକ୍ତାପୁର ପଞ୍ଚାୟତରେ ଦୀର୍ଘ 14 ବର୍ଷ ଧରି ଏମିତି ଚାଲିଛି ଶିଶୁଙ୍କ ଭବିଷ୍ୟତ ନିର୍ମାଣ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ ଅଧା ଗଢ଼ା ସ୍କୁଲ ଘର କୋଣରେ ଅସୁରକ୍ଷିତ ଆଜବେଷ୍ଟ ଓ ପଲିଥିନ ତଳେ ଅସହ୍ୟ ଗୁଳୁଗୁଳିରେ ଚାଲିଛି ପ୍ରାଥମିକ ଶିକ୍ଷା କେନ୍ଦ୍ର। ଦୀର୍ଘ 10 ବର୍ଷ ଧରି ଗୃହ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଆସୁଥିଲେ ବି ସ୍ଥାନୀୟ ପ୍ରଶାସନ କିମ୍ବା 5T ମୁଖିଆଙ୍କ ନଜର ପଡ଼ିପାରିନାହିଁ। ଏପଟେ ବ୍ରହ୍ମପୁରରେ ସ୍ମାର୍ଟ ସ୍କୁଲ କେତେ ସୁରକ୍ଷିତ ତାହା ବି ଦେଖି ନିଅନ୍ତୁ। ବୁଧବାର ଭଞ୍ଜନଗର ବୁଦୁଲି ସରକାରୀ ଉନ୍ନୀତ ବିଦ୍ୟାଳୟରେ ଖେଳୁଥିବା ବେଳେ ଜଣେ ଛାତ୍ରୀଙ୍କ ଜଙ୍ଘରେ ଗଳିଯାଇଥିଲା ଲୁହା ଛଡ଼। ତୁରନ୍ତ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଅପରେସନ କରି ଲୁହା ଛଡ଼ ବାହାର କରିଥିଲେ ଡାକ୍ତର। ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ପାଠପଢ଼ା ଚାଲିଥିବା ବେଳେ ଝିଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଛାତରୁ ସିମେଣ୍ଟ ଖସିବାରୁ ଦିଦିଙ୍କ ସମେତ 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଭୟ ତ ନିହାତି, ତ ଆଉ କ'ଣ କରିବା, ପଞ୍ଚାୟତରେ ବି ତ ସେମିତି ମାନେ ସଫିସିଏଣ୍ଟ ଜାଗା ନାହିଁ କହିଲେ, ଆଶ୍ରମ ସ୍କୁଲରେ ବି ସେମିତି ଜାଗା ନାହିଁ କହିଲେ, ଆମର ତ ସେମିତି ଆଉ ମାନେ କୌଣସି ଅନୁଷ୍ଠାନ ବି ନାହିଁ, ଆଉ ଏଇଟା ଖାଲି ଭଙ୍ଗା ଘରଟା ଥିଲା ବୋଲି ଏଇଠି ଟିକେ ଆଡଜଷ୍ଟ କରୁଛୁ ଆଉ କଷ୍ଟେ ମଷ୍ଟେ। ଯେଉଁ 5T ସଚିବ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ, କିନ୍ତୁ ମୁଁ ଦେଖିଲି ଯେ ଆମେ ବି ଏ ବାବଦରେ ଜଣାଇଥିଲୁ, BO ଜଣାଇଥିଲୁ, DO ଜଣାଇଥିଲୁ, BDO ଜଣାଇଥିଲୁ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଏ ସ୍କୁଲ ବାବଦରେ କୌଣସି ଜିଲ୍ଲା ପ୍ରଶାସନ କି BDO କୌଣସି ପ୍ରସ୍ତାବ ଦେଇନାହାନ୍ତି, ଦୁଃଖର କଥା। ପୁଣି ଆଉ ଥରେ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ସ୍କୁଲ ବାବଦରେ ଯଦି ଆଉ କମ୍ ସେ କମ୍ 8 ଲକ୍ଷ ଟଙ୍କା ସେମାନେ ଅନୁଦାନ ଦିଅନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା BDO ହୁଅନ୍ତୁ, କୌଣସି ମାଧ୍ୟମରେ ଦେଲେ ସ୍କୁଲଟା କମ୍ପ୍ଲିଟ ହୁଅନ୍ତା ଏବଂ ପିଲାମାନେ ପଢ଼ିବା ପାଇଁ ଏଠି ସୁଯୋଗ ପାଆନ୍ତେ। ରାଜ୍ୟରେ କିପରି ଚାଲିଛି ସରକାରୀ ଶିକ୍ଷା ବ୍ୟବସ୍ଥା ଏହି ଦୃଶ୍ୟ ତାହା ବୟାନ କରୁଛି। ଏପଟେ ସ୍ମାର୍ଟ ସ୍କୁଲର ନାରା, ସେପଟେ ଭିତ୍ତିଭୂମି ନିର୍ମାଣ ବଦଳରେ କେବଳ ପ୍ରଚାର, ଶିକ୍ଷାର୍ଥୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, କେନ୍ଦୁଝରରୁ ଅଭିମନ୍ୟୁ ରାଉତ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଅନୁଗୁଳରୁ ତପନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।